ଦୋସ୍ତ ଆପଣଙ୍କୁ ଟେକ୍ ଟିପ୍ ସୁନିଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ ଆପଣଙ୍କର ରିକ୍ୱାୟାରମେଣ୍ଟ ଅଛି। ତ ଆପଣ ଡାଇରେକ୍ଟ ଦେଖିପାରିବେ ଏହି ସବୁ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାୟାରମେଣ୍ଟ ଅଛି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଏବଂ ୟୋଗା ଟିଚର୍ ପାଇଁ ଅଛି। ତ ଯଦି ଆପଣ DMLT କୋର୍ସ କରିଛନ୍ତି AICT ଆପ୍ରୁଭ୍ଡ ଇନଷ୍ଟିଚ୍ୟୁସନ୍ରେ, ତ ଆପଣ ଏଲିଜିବୁଲ୍ ହୋଇପାରିବେ। ଆଉ ତା ସହିତ ୟୋଗା ଟିଚର୍ ପାଇଁ ଯଦି ଆପଣ PG ଡିପ୍ଲୋମା ଇନ୍ ୟୋଗା କିମ୍ବା MA ଇନ୍ ହ୍ୟୁମାନ୍ କନସିଅସ୍ ୟୋଗା ସାଇନ୍ସରେ କରିଛନ୍ତି, ତ ଆପଣ ଏଲିଜିବୁଲ୍ ହୋଇପାରିବେ। ତ ଆପଣଙ୍କର ମୋଡ଼୍ ଅଫ୍ ଏନ୍ଗେଜମେଣ୍ଟ ଆପଣଙ୍କୁ ଡେଲି ୱେଜ୍ ବେସିକ୍ରେ ହେବ, ଏବଂ ୟୋଗା ଟିଚର୍ ପାଇଁ ପର୍ ସେସନ୍ ଅନୁସାରେ ଆପଣଙ୍କର ହେବ। ତ ଦେଖିପାରିବେ ରିମ୍ୟୁନେସନ୍, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 850 ଟଙ୍କା ପର୍ ଡେ ଆପଣଙ୍କୁ ଦରମା ମିଳିବ, ଏବଂ ୟୋଗା ଟିଚର୍ ପାଇଁ 500 ପର୍ ସେସନ୍, 90 ମିନିଟ୍କୁ ଆପଣଙ୍କୁ 500 ଟଙ୍କା ମିଳିବ। ତ ଏହିସବୁ ହେଉଛି ଡେଲିଭରେବୁଲ। ମିନିମମ୍ 50 ଟେଷ୍ଟ ପର୍ ଡେ ଆପଣଙ୍କୁ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମିନିମମ୍ 50ଟି ଟେଷ୍ଟ କରିବାକୁ ପଡ଼ିବ, ଆଉ ତା'ପରେ ୟୋଗା ଟିଚର୍ ପାଇଁ ମିନିମମ୍ 10% ଟୁ ପାର୍ଟିସିପେଟ୍ ଇନ୍ ୟୋଗା ସେସନ୍। ତ ଆମେ ଏହାର ଡିଟେଲ୍ ଦେଖିପାରିବା। ଏହାର ଆପ୍ଲିକେସନ୍ ଫର୍ମଟି ଆପଣ ଏଇଠୁ ପାଇପାରିବେ www.nuapada.nic.in, ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 16/9/2020। ତ ୟା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଇଏ ଆମେ ଡିଟେଲ୍ ଦେଖିବା ଆଉ କ'ଣ କ'ଣ ଅଛି। ୟାର PDF ଲିଙ୍କ ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ଅଛି 16/9/2020। ଆପଣ www.nuapada.nic.ru ଆପଣ ଏଇଟା ଆପ୍ଲିକେସନ୍ ଫର୍ମ ପାଇପାରିବେ। ଦେଖନ୍ତୁ ଆପଣ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଅଛି ଟୋଟାଲ୍ ଅଛି 9 ପୋଷ୍ଟ, ଏବଂ ୟୋଗା ଟିଚର୍ ପାଇଁ ଅଛି 3 ପୋଷ୍ଟ। ତ ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ଅଛି, ତ ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ହେବ। ଏଠି କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଓନ୍ଲି ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଆପଣଙ୍କର HSC ମାର୍କକୁ ନିଆଯିବ 20%, ଏବଂ +2 ସାଇନ୍ସକୁ ନିଆଯିବ 30%, ଏବଂ DMLDକୁ ନିଆଯିବ 50%। ତ ଇଏ ୟୋଗା ଟିଚର୍ ପାଇଁ ମଧ୍ୟ କୌଣସି ପ୍ରକାର ରିଟିନ୍ ଇଣ୍ଟରଭ୍ୟୁ ନାହିଁ, ଓନ୍ଲି ମାର୍କ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ଫିଲଅପ୍ କରିକି ଏଇଟାକୁ ପଠାଇବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ପୋଷ୍ଟ ଆପ୍ଲାଏ ଫର୍, ଆପ୍ଲିକେଣ୍ଟ ନେମ୍, ଫଟୋଗ୍ରାଫ୍, ଏବଂ ଫାଦର୍ସ ନେମ୍, ଡେଟ୍ ଅଫ୍ ବାର୍ଥ, ତ ଏଇସବୁ ଡିଟେଲ୍ ଏଇଟା ଫିଲଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏହିସବୁ ଆପଣ ଡକ୍ୟୁମେଣ୍ଟ ଦେବେ। ଦ ଫଲୋଇଂ ଡକ୍ୟୁମେଣ୍ଟ ଟୁ ବି ଆଟାଚ୍ ୱିଥ୍ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଏଜ୍, କ୍ୱାଲିଫିକେସନ୍ ଓ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ DMLTର ସାର୍ଟିଫିକେଟ୍, AICT ଆପ୍ରୁଭ୍ ହୋଇଥିବା ଦରକାର, 2 ପାସପୋର୍ଟ ସାଇଜ୍ ଫଟୋ, ଏବଂ ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ୍, ସେ ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ କିମ୍ବା DL ହେଉ କିମ୍ବା ଆଧାର କାର୍ଡ଼, ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ ଆପଣଙ୍କର ରିକ୍ୱାୟାରମେଣ୍ଟ ଅଛି। ତ ୟାର ଲାଷ୍ଟ ଡେଟ୍ ଯଦି ଦେଖିବା, ଲାଷ୍ଟ ଡେଟ୍ ରହୁଛି 16/9/2020। ତ ଫ୍ରେଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।